ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମେଘଜୋମ୍। ଭୀଷଣ ବାତ୍ୟା ରୂପ ନେଇ ଆନ୍ଧ୍ରପ୍ରଦେଶର ମଛଲିପଟନମ୍ ଓ ନେଲୋର ମଧ୍ୟରେ ବାପଟାଲାରେ ଲ୍ୟାଣ୍ଡଫଲ୍ କରିବ ମେଘଜୋମ୍। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟାକୁ ସର୍ବାଧିକ 110 କିଲୋମିଟର ରହିବା ସମ୍ଭାବନା ରହିଛି ଏବଂ ଏହି ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଗଜପତି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାର ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏହି ବାତ୍ୟା ମେଘଜୋମ୍ ଓଡ଼ିଶାରେ ମଧ୍ୟ କ୍ଷୟକ୍ଷତି ଘଟାଇବା ଆଶଙ୍କା କରାଯାଉଛି। ରାସ୍ତାଘାଟ କଚ୍ଚା ଘର ଏବଂ ଯାହାକି ବଡ଼ ବଡ଼ ଗଛ ମଧ୍ୟ ପଡ଼ିବାର ଆଶଙ୍କା କରାଯାଉଛି। ସବୁ ବନ୍ଦରକୁ 2 ନମ୍ବର ବିପଦ ସଙ୍କେତ ଜାରି କରିଛି ପାଣିପାଗ କେନ୍ଦ୍ର। ଏହାରି ଭିତରେ ସବୁଠୁ ବଡ଼ ଖବର ଆସୁଛି ଯେ 8 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି ଚେନ୍ନାଇରେ ଏହି ବାତ୍ୟା ମେଘଜୋମ୍ ପ୍ରଭାବରେ। ତେବେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଓଡ଼ିଶାର ପ୍ରଭାବ କିଭଳି ପଡ଼ିବ, କେଉଁ ସବୁ ଜିଲ୍ଲାଗୁଡ଼ିକୁ ଏହି ବାତ୍ୟା ପାଇଁ ସତର୍କ ଘଣ୍ଟି ଜାରି କରାଯାଇଛି ଚାଲନ୍ତୁ ଜାଣିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ପାଗ କିଭଳି ରହିଛି ଗୋଟେ ଛୋଟିଆ କମେଣ୍ଟ କରି ଜଣାନ୍ତୁ। ଭୀଷଣ ବାତ୍ୟା ମେଘଜୋମ୍ ପ୍ରଭାବରେ ଓଡ଼ିଶାରେ ପାଗ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଆଜି ସକାଳୁ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ବଙ୍ଗୋପସାଗରରେ ଆସିଥିବା ଭୀଷଣ ବାତ୍ୟା ମେଘଜୋମ୍ ଏବେ ସ୍ଥଳଭାଗ ମୁହାଁ ହେଉଛି। ଆଉ କିଛି ଘଣ୍ଟା ମଧ୍ୟରେ ଏହା ଆନ୍ଧ୍ରପ୍ରଦେଶର ନେଲୋର ଓ ମଛଲିପଟନମ୍ ମଝିରେ ଥିବା ବାପଟାଲାରେ ସ୍ଥଳଭାଗ ଅତିକ୍ରମ କରିବ ଏବଂ ଏହା ପ୍ରଭାବରେ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ତେବେ ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା ମେଘଜୋମ୍। ଏହା ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ବର୍ତ୍ତମାନ ଏହା ନେଲୋରରୁ 70 କିଲୋମିଟର ଓ ବାପଟାଲାରୁ 80 କିଲୋମିଟର ଦୂରରେ ରହିଛି। ତେବେ ବାତ୍ୟା ସ୍ଥଳଭାଗରେ ଯେତେ ନିକଟତର ହେଉଛି ଏହା ଅଧିକ ଶକ୍ତିଶାଳୀ ହେବାରେ ଲାଗିଥିବା ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ବାତ୍ୟା ଯୋଗୁଁ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବିଶେଷ କରି ତାମିଲନାଡୁର ଚେନ୍ନାଇ, ଚେଙ୍ଗଲପଟୁ, କାଞ୍ଚିପୁରମ୍, ନାଗାପଟନମ୍, ତିରୁବଲୁର ଏବଂ ଗୁଡାଲୋର ଆଦି ଜିଲ୍ଲାରେ 48 ଘଣ୍ଟା ମଧ୍ୟରେ 400ରୁ 500 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚେନ୍ନାଇରେ ଅଧିକାଂଶ ଅଞ୍ଚଳରେ ପାଣି ଭରିଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚେନ୍ନାଇରେ ବନ୍ୟା ଯୋଗୁଁ ଏବେ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ କାର ଭାସିଯାଇଛି। ରାସ୍ତାଘାଟ, ବିମାନ ବନ୍ଦର, ବସ୍ ଟର୍ମିନାଲ୍ ଜଳାର୍ଣ୍ଣବ ହୋଇଥିବାରୁ ସବୁ ପରିବହନ ବ୍ୟବସ୍ଥା ମଧ୍ୟ ଠପ୍ ହୋଇପଡ଼ିଛି। ଅନ୍ୟପଟେ ବାତ୍ୟା ମେଘଜୋମ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଗଲାଣି। କୋରାପୁଟ ଜିଲ୍ଲାର ଗତ 24 ଘଣ୍ଟା ମଧ୍ୟରେ 115.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବୁଧବାର ଗଜପତି ଜିଲ୍ଲାର ସବୁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ସେହିପରି ଆଜି ଅତି ପ୍ରବଳ ବର୍ଷାକୁ ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପୁରୀ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଅତି ପ୍ରବଳ ବର୍ଷା ଯାହାକି ବାତ୍ୟା ମେଘଜୋମ୍ର ପ୍ରଭାବ ଦେଖିବାକୁ ମିଳିବ। ଏହିଭଳି ସ୍ଥିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ।